ଲଗାଣ ବର୍ଷା ହେବା ଫଳରେ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ବହୁ ଧନଜୀବନ ନଷ୍ଟ ହୋଇଛି, ଯାହାକି ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଯାଇଛି କହିଲେ ଚଳେ। ଜଳବନ୍ଦୀ ଘେରରେ ଲୋକେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆଜି ବୌଦ୍ଧ ହରଭଙ୍ଗା ବ୍ଲକର ଧଳପୁର ପଞ୍ଚାୟତରେ ଏକ ପାଞ୍ଚ ଜଣିଆ ଡାକ୍ତର ଟିମ୍ ପହଞ୍ଚି ଧଳପୁର, ଖର୍ସକୁ, ଲୋଇ, ଖଣ୍ଡି, ଧଳପୁର, ତେନ୍ତୁଲିପଦର ବନ୍ୟା ପ୍ରଭାବିତ ଗାଁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଲୋକଙ୍କୁ ମାଗଣାରେ ଓଆର୍ଏସ୍, ଭିଟାମିନ୍, ପାଣିଜନ୍ଦା, ଜ୍ୱର, ଥଣ୍ଡା, କାଶଜନିତ ରୋଗର ନିଦାନ ପାଇଁ ଔଷଧ ପ୍ରଦାନ କରିଥିବା ଜଣାପଡ଼ିଛି। ଧଳପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଞ୍ଚ ଜଣିଆ ଡାକ୍ତରୀ ଦଳ ବୋର୍ଡ ସାହାଯ୍ୟରେ ତେନ୍ତୁଳିପଦର ଗାଁରେ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ହରଭଙ୍ଗାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ସକାଳ ଖବର।